এই আসি এই অটোরে আসলে হে মাই হে মাউসী হে মাই কি মাছ নেই গেছেন দেখে কাই এইগুলা তো ছাপা মাছ না কিছু हेलो फ्रेंड्स विलेज बाय सुशांत ब्लॉग्स रे आपण मानक स्वागत। तो एबे प्राय 8टा बाजवा जाउची तो मो तरफरु आपण मानक प्यार भरा गुड मॉर्निंग। आपण माने केमती असंती आशा करूची आपण माने बहुत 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 भलो थिबे। आ एठी सुस्मिता चावल धुचंती भात भात बसेबो चावल धुची से कुंडा उठेबो जो उधर पेपर उठेबो की पॉलिथिन उठे तो यहाँ उठेदेवा कहीं बहुत अंधार लगुच तो उठे हवाटा लगे भितर भी आलुआ भी लगे। तो मैं ये उठे बांधी देती न उठेले आलुआ लगन भर को और ये चावल धोईकी हांडी पकई देती कि हे तरकारी कि हे कोबी भजा तरकारी हम कोबी भजा कोबी शाग ये बंधा कोबी शाग भजा हम एटा सकाळ खाइबा। से वर्तमान कोबी काटिबार व्यस्त केमती कटा है टी कह सुस्मिता तुम तो कौच से मैंने किसी बुझी पारे टी उड़िया कह कही पारनी सी कह मुझे मत लाज लगुच से बेसी लाज करे भात हो सी मुड़ी खाऊ कौन यहाँ किसी देकी खाऊ मुझे जानी जमती मुझे कही आम घरे पूजा गोटे अच्छी तो पूजा घर पत्र घर सब सफा सुतरा करा आहरी बहुत काम रही बेसी टाइम न नहीं कि काम करवा आयुष पापा बिस्कुट खाइब तापाई मु बिस्कुट नहीं जाऊँगी। आगे देखो ये बापा काम कर घरटा देखिए यहाँ कही 40 वर्ष पाखापाखि हो घरटा यहाँ भांगिकी एति जगह बाहर ये देखो एति जगह बाहर कहीं मुझे जो पूजा हम पूजा बाहर जगह दरकार आए देखो हेड मिस्त्री हेड मिस्त्री लगी हाथुड़ी फाथुड़ी नहीं कि हेड मिस्त्री लगी पड़ी पुणी भोक लगे से खाइब बिस्कुट नहीं आस बापा नियो नर हाँ खाई दियो से खाऊ देखो खाई दियो एबे मु भी लगी कम लगी घर तो बहुत काम रही प्लास्टर प्लास्टर तो बहुत बहुत काम रही किंतु एत काम हो पारनी आज भावुँ टी घरटा को सजेवा माने कौन ये कलर फलर टे करवा ग्रिल गुड़ा देखिपे ये ग्रिल गुड़ा ये कलर करदे ये अच्छी ग्रिल गोटे आठ पछर गोटे ग्रिल अच्छी ये कबाट फट गुड़ा टे कलर करदे कलर माने प्राइमर मरा है कलर आने से दिन जाइए मार्केट रू कलर आणिकी प्राइमर मरा है आहरी आउटे कौन कलर फलर देने भल लगे सेटा देखा दबा आपण भी कमेंट रे कहतु कौन कलर देने भल लगे। तो बेसी कथा न कहीकि मुझे एवं कम लगे कहीं आप भी जानते टाइम बहुत कम अच्छे आउ बेसी ना आउ 3-4 दिन कि 5 दिन खंडे अच्छी 12 तारीख दिन पूजा हम आ बेसी दिन भी नहीं हाथ में
ପୁଣି ଘର ଭର୍ତ୍ତି ଲୋକ ଆସିଯିବେ। ଏଇ କାଲିକି ପରଦିନ 2-3 ଦିନ ଭିତରେ ଲୋକ ସମସ୍ତେ ଆସିଯିବେ। ଲୋକମାନେ ବନ୍ଧୁ ସେ ସବୁ ଆସିଯିବେ, ଆସିକି ପହଞ୍ଚିବେ। ତ ଚାଲନ୍ତୁ ମୁଁ ଏବେ କାମରେ ଲାଗିବି। କାମ କରି ସାରିଲା ପରେ ଦେଖେଇବି ଆପଣମାନଙ୍କୁ, କଲର୍ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆପଣମାନେ ବି କମେଣ୍ଟରେ କହିବେ। ଦେଖନ୍ତୁ ଏଠି ସବୁ କଲର୍ ରହିଛି। ଏଇଟା ହେଉଛି ୟେଲୋ ମାନେ ଲୁହା ପାଇମରଟା, ଏଇଟା ହେଉଛି ଗ୍ରୀନ୍ କଲର୍ ରହିଛି। ଏଠି ଏଇଟା ରହିଛି ରେଡ଼୍ କଲର୍। ଏଇଟା ଏଇଟା କ'ଣ ଥିନେଲ୍ ନା କ'ଣ ସେଇଟା, ସେ ଜିନିଷଟା ରହିଛି। ତ ଏବେ ମୁଁ ଗ୍ରୀନ୍ କଲର୍ଟା ଦେବି ଇଏରେ ଗ୍ରିଲ୍ରେ। ତ କଲର୍ ଦେଇ ଏକଲା ତ ଭିଡ଼ିଓ କରିବା ସମ୍ଭବ ହେବନି, ତ ମୁଁ କଲର୍ ଦେଇସାରେ ତାପରେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ। ଏଠି କିଛିଟା ଦିଆହେଇଛି, ଆହୁରି ବାକି ଅଛି ଗ୍ରିଲ୍ କଲର୍ ଦେଇଦେବା ପାଇଁ। ଏଇଟା କଲର୍ଟା ଦେଇଦେବା, ଏ ସାଇଡ଼୍ ଗୁଡ଼ା ଦେଖାହେଉଛି, ଏଇଟା ଦେଇଦେବା କଲର୍ ଗୁଡ଼ା। ଏଇଟା ଟିକେ ଡିପ୍ କରତେ ପଡ଼ିବ। ଏବେ ଗୋଟେ ଗ୍ରିଲ୍ରେ ତ ଗ୍ରୀନ୍ କଲର୍ଟା ଦିଆ ସରିଯାଇଛି। ଏବେ ଏଇ ଯେଉଁ ଫୁଲଗୁଡ଼ା ଦେଖାଉନା, ଏଇ ଫୁଲ ଏଇସବୁ ଫୁଲରେ ସବୁ ରେଡ଼୍ କଲର୍ ଦେବା। କେମିତି ଲାଗିବ ମୁଁ ବି ଜାଣିନି, କିନ୍ତୁ ଦେଇ ସାରିଲା ପରେ ଦେଖିବା। ଏଥିରେ ଅଛି ରେଡ଼୍ କଲର୍ଟାକୁ ଖୋଲିଦେବା। ଆରାମସେ ଖୋଲିତେ ପଡ଼ିବ, ନହେଲେ ପଡ଼ିଯିବ, ଢଳା ହେଇଯିବ। ଖୋଲିଗଲା, ଡବା ଖୋଲି ହେଇଛି। ଦେଖିପାରୁଥିବେ ଏଇ ରେଡ଼୍ କଲର୍। ଟିକେ ଘାଣ୍ଟି ଦେବା, ଟିକେ ଘାଣ୍ଟି ଦେଇକି ଗୋଟେ ଅଲଗା ଜାଗାରେ କାଢ଼ି ନେବା। ଏଇ ଡବାରେ କରିକି କାଢ଼ି ନେବା। ଏଥିରେ ମୁଁ ଏଇ ଡବାରେ ଟିକେ କାଢ଼ି ନେଇଛି। ଏଥିରେ ଟିକେ ତାରଫିନ୍ ଟିକେ ଦେଇଦେବା, କାହିଁକିନା କଲର୍ଟା ଟିକେ ମୋଟା ଅଛି, ତାକୁ ଟିକେ ପତଳା କରତେ ପଡ଼ିବ। ବେଶୀ ନୁହେଁ, ଅଳ୍ପ ଟିକେ ଦେବା। ଚାଲନ୍ତୁ ଏଇଟା ଲାଲ କଲର୍ଟା ଦେଇ ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ଯେ କେମିତି କଲର୍ ହେଇଛି, ଭଲ ଲାଗୁଛି କି କ'ଣ। ଆପଣମାନେ ବି କମେଣ୍ଟ ଜଣେଇବେ କି ଆଉ କ'ଣ କଲର୍ ଦେଲେ ଭଲ ଲାଗିବ, ଆପଣମାନେ ବି ଜଣେଇବେ। ଏଠି ନାଲି କଲର୍ ଦେଉଥିଲି, ଠିକ୍ସେ ଧରୁନି, ଶୁଖିନି ବୋଧେ, ଠିକ୍ସେ ଧରୁନି। ତ ଏଇଟା ଏଇଟା ଖାଇସାରିଲା ପରେ ଦେମି। ତ ଆଉ ଟିକେ ବାକି ଅଛି, ସେଠି ଏଇ ଗ୍ରୀନ୍ କଲର୍ ଦେଇଦେବା। ଏଠି ବାକି ଅଛି ଟିକେ ଏଇଟାରେ ଦେଇଦେବା ଗ୍ରୀନ୍ କଲର୍। ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ବାକି ଅଛି ଏଥିରେ ଦେଇଦେବା ଗ୍ରୀନ୍ କଲର୍ଟା। ଗ୍ରୀନ୍ କଲର୍ ଦେଇତେ ସେଇଟା ବି ଶୁଖିଯିବ। ଶୁଖିଗଲା ପରେ ସେଇଠି ନାଲି କଲର୍ଟା ଦେବା। ଦେଖିବା ଯଦି ଧରୁଛି ଧରିବ। ବାପା କହୁଛନ୍ତି ଗୋଟେ ଖଟ ଦୋକାନ ଆସିଛି, ଖଟ ବିକ୍ରି କରିବା ପାଇଁ। ଦେଖିବା କେମିତି ଖଟ ଆଉ କେତେ ରେଟ୍ କ'ଣ କହୁଛି, ଦେଖିବା ଯିବା ସେଠିକି। ମୋର ଯାଉ ଖଟ ଦୋକାନୀ ପଳେଇଛି, ବୋଧେ ତାର ବିକ୍ରି କରିବାର ଇଚ୍ଛା ଥିଲାନି। ତ ଏବେ ସୁସ୍ମିତା କହୁଛି ଭାତ ହେଇସାରିଛି, ଭାତ ଖାଇବା ପାଇଁ କହୁଛନ୍ତି। ଏବେ ବ୍ରସ୍ କରିକି ଭାତ ଖାଇବା। ତ ମୋର ଏବେ ବ୍ରସ୍ କରିବା ହେଇଯାଇଛି, ଏବେ ଖାଇବା। ଇଆଡ଼େ ଦେଖିପାରୁଥିବେ ଏଇ ଯେଉଁ ଘରଟା ଦେଖୁଛନ୍ତି, ମାନେ କହୁଥିଲେ ନା 40 ବର୍ଷ ପୁରୁଣା, 40 ବର୍ଷ ପାଖାପାଖି ହେଇଯିବ ପୁରୁଣା ଘର। ଏଇ ଘରେ ଆମେ ଛୋଟରୁ ବଡ଼ ହେଇଛୁ। ମାନେ କ'ଣ କହିବି, ଏତେ ମାନେ ଦୁଃଖର ଦିନ ଥିଲା। ବାପା ମା କେତେ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି, ଆପଣମାନେ ଭାବି ପାରୁଥିବେ। ମାନେ ଏମିତି ଘର ଦେଖନ୍ତୁ, ବର୍ଷା ହେଲା ମାନେ ଆଗେ ଘର ଭିତରେ ପାଣି ପଡ଼ିବ, ଏମିତି ଅବସ୍ଥା ଥିଲା। ଏଇ ପାଖାପାଖି 3-4 ବର୍ଷ ହେବ ଆମେ ବହୁତ ମେହନତ କରିକି ଏଇ ଘରଟା ଉଠେଇଛୁ। ଏବେ ବି ବହୁତ କାମ ବାକି ଅଛି ଘରେ। ବହୁତ କାମ ବାକି ଅଛି, କିଛି ହେଇନି। ପ୍ଲାଷ୍ଟର କିଛି ହେଇନି, ବହୁତ କାମ ବାକି ଅଛି। ଆମେ ବହୁତ ମେହନତ କରିକି ଏଇ ଘରଟାକୁ ଉଠେଇଛୁ। ଆଉ ଏଇଟା ଦେଖିପାରୁଥିବେ, ଦେଖନ୍ତୁ ଏଇ ଘରଟା, ଏଇ ଘରେ ଆମେ ମାନେ ଛୋଟରୁ ବଡ଼ ହେଇଛୁ। ଦେଖନ୍ତୁ ଏଇ ଘରଟା, ତାକୁ ଅଧାରୁ ଭାଙ୍ଗିକି ଜାଗା ପାଇଁ ଇଏ କରାହେଇଛି।
ଏଠି ଦେଖନ୍ତୁ ଏଇ ସିମେଣ୍ଟ ଖୁଟି ସବୁ ତିଆରି କରାହେଇଛି। ଏଇଠି ସିମେଣ୍ଟ ଖୁଟି ସବୁ ତିଆରି କରିଛି। ଏସବୁ ଆମେ ନିଜେ ତିଆରି କରିଛୁ। ଏଇ ସିମେଣ୍ଟ ଖୁଟି ସବୁ ଦେଖନ୍ତୁ ଏଇଟା ଏଇ ସିମେଣ୍ଟ ଖୁଟି ଗୁଡ଼ା ଆମର ଗୋଟେ ଭଙ୍ଗା ଟଏଲେଟ୍ ଅଛି। ସେଇ ଟଏଲେଟ୍ଟାକୁ ରିପେୟାରିଂ କରାହେବ, କାହିଁକିନା ଆମର ଯେଉଁ ପୂଜା ହେବ, ପୂଜାରେ ସବୁ ବନ୍ଧୁବାସିଆ ଆସିବେ। ବନ୍ଧୁବାସିଆ ଆସିବେ, ସେଇ ବନ୍ଧୁବାସିଆ ଆସିଲେ ବ୍ୟବହାର କରିବେ। କାହିଁକିନା ଆମେ ସାଧାରଣତଃ ଆମେ ଭଙ୍ଗା ଲାଟ୍ରିନ୍ଟାକୁ ୟୁଜ୍ କରୁଛେ, ହେଲେ ବନ୍ଧୁବାସିଆକୁ ତ ଆଉ ସେଇ ଭଙ୍ଗା ଲାଟ୍ରିନ୍ଟା ଆଉ ୟୁଜ୍ କରିବା ପାଇଁ ଦେବାଟା ଠିକ୍ ହେବନି ନା। ତ ଚାଲନ୍ତୁ, ଆହୁରି ରଙ୍ଗର କାମ ବହୁତ ବାକି ରହିଛି। ଏବେ ଖାଇଦେବା, ଖାଇସାରିଲା ପରେ ପୁଣି ରଙ୍ଗ କାମରେ ଲାଗିଯିବା। ମୋର ଏବେ ଭାତ ଖିଆ ସରିଯାଇଛି। ଏବେ ଯିବା ଟିକେ ଗଡ଼ିଆ ସେ ଗଡ଼ିଆଟା ଦେଖିବା କେତେ ପାଣି ଅଛି। ଆଉ ପାଣି ତ ନାହିଁ, ଶୁଖି ଦେଇଥିଲି। ମାଟି କେତେ ଶୁଖିଛି କ'ଣ ଅଛି ଟିକେ ଦେଖିବା। ଆଉ ଦେଖନ୍ତୁ ଇଆଡ଼େ ଆମର ଚାରିଆଡ଼େ ଖାଲି ଗଡ଼ିଆ ଆଉ ଗଡ଼ିଆ, ଖାଲି ଇଆଡ଼େ ଦେଖିବେ ଗଡ଼ିଆ। ଚାଷ ଜମି ବୋଲିକି କିଛି ନାହିଁ। ଦେଖନ୍ତୁ ଏଇ ଏଇ ଗଡ଼ିଆଟା ଏଇଟା ଶୁଖିଯାଇଥିଲେ, ଏଇଟା ମାଟି ଶୁଖିନି, ଆହୁରି ଓଦା ଅଛି। ଏଇଟା ଶୁଖିବା ପାଇଁ ପ୍ରାୟ ଆହୁରି 10-15 ଦିନ ଲାଗିଯିବ। 10-12 ଦିନ ତ ନିହାତି ଲାଗିବ। ଶୁଖିଗଲା ପରେ ଟ୍ରାକ୍ଟର କାମ ହେବ। ଟ୍ରାକ୍ଟର କାମ ହେଇସାରିଲା ପରେ ପାଣି ପୁରା ହେବ। ତ ମୁଁ ଏବେ ଗଡ଼ିଆ ପାଖରୁ ଘରକୁ ପହଞ୍ଚି ଯାଇଛି। ଏବେ ଲାଗିଯିବା ରଙ୍ଗ କାମରେ। ଏଠି ଦେଖନ୍ତୁ, ଏଠି ମା ଆଉ ସୁସ୍ମିତା ଏସବୁ ଲୁଗାପଟା ସବୁ ସଫା କରୁଛି, ଡ୍ରେସ୍ ଫ୍ରେସ୍ ସବୁ ସଫା କରୁଛି। ସେ କାହିଁକ ଏଠି ଦେଖନ୍ତୁ, ଏଠି ବାପା ପୁରା ଛିଲାଛିଲିରେ ପୁରା ବ୍ୟସ୍ତ। ଆଉ ଏଠି ଆୟୁଷ ବାବା ପୁରା ଏକଦମ ବିନ୍ଦାସ ଶୋଇଛି, ଶୋଇପଡ଼ିଛି। ତ ଚାଲନ୍ତୁ ଏବେ ଯିବା ରଙ୍ଗ କାମରେ ଲାଗିଯିବା। ରଙ୍ଗ ଦିଆ ସରିଲେ ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି କହିବି, ଯେଉଁମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ତ ଏବେ ଏତିକି ରଙ୍ଗ ଦିଆହେଇଛି। ଏବେ ଯିବା ଗଡ଼ିଆରେ ଜାଲ ପକାଇବା, ମାଛ ଧରିବା। କାହିଁକିନା ଦ୍ୱିପହର ଟାଇମ୍ ହେଇଗଲାଣି ନା। ପୁଣି ମାଛ ଧରି ସାରିଲା ପରେ ପୁଣି ଆଉ କେତେ ବାକି ଅଛି ସେ ରଙ୍ଗଟା ଦେବା। ଏବେ ଯିବା ମାଛ ଧରିବା ପାଇଁ ଗଡ଼ିଆରେ। ତ ମୋର ଜାଲ ପକାଇବା ସରିଯାଇଛି। ଜାଲଟାକୁ ଏଇଠି ଶୁଖେଇ ଦେଇଛି। ଏଇ ଶୁଖୁଛି ଜାଲ। ଆଉ ଦେଖନ୍ତୁ କ'ଣ ମାଛ ଧରିଛି। ବେଶୀ କିଛି ଧରି ପାରିନି। ଦେଖନ୍ତୁ ଏଇ ମାଛ ଧରିଛି। ଏଇ କ'ଣ ଅଛି, ପୁହଣା, ତୁଆଡ଼ି, ଭେନାମୀ, ଏଇସବୁ ମାଛ ଅଛି। ଆଉ କ'ଣ ମାଛ ଖଟା ଫଟା କିଛି କରିବ। ମାଛ ଧରିକି ଆସୁ ଆସୁ ଏଠି ଆୟୁଷ ବାବା ବି ଉଠିଯାଇଛି। ଦେଖନ୍ତୁ ସେ ପୁଣି ବଦମାସରେ ଆରମ୍ଭ ହେଇଛି। ଦେଖନ୍ତୁ ଏଇ ବାବା ବାବା ଘୁମେଇଛେ ହେଇଛେ। ପରିବା ଦୋକାନ ଆସିଥିଲା। କ'ଣ ସବୁ ପରିବା ନେଇଛନ୍ତି? ଏଇ ଫୁଲକୋବି, କଲରା, କଦଳୀ, ଆଉ କ'ଣ କୁଳି ନା କ'ଣ ଅଛି। ଏଇଟା କ'ଣ କୁଳି? ଏଇ ଦେଖନ୍ତୁ ଏଇ କୁଳି। ସେଠି ସେଉ କାଟୁଛନ୍ତି। ଏଠି ବାବା ମାର୍କିଂ କରୁଛନ୍ତି। ଏଠି କଲର୍ ଦିଆହେବ। ଏଠି କଲର୍ ଦିଆହେବ। ତ ଠିକ୍ ଅଛି। ଆଉ ବାକି ରହିଥିବା କଲର୍ଟା ମୁଁ ଦେଇଦେଉଛି। ତାପରେ ଦେଖେଇବି ଆପଣମାନଙ୍କୁ। ଏଠି ବି ଦିଆହେବ କଲର୍। ଏଇ ଦେଖନ୍ତୁ ଏଠି ଦିଆହେଇଛି। ଏଠି ବି କଲର୍, ଏଇ କବାଟରେ ବି କଲର୍ ଦିଆହେବ। ତ ଠିକ୍ ଅଛି, କଲର୍ ଦେଇସାରେ ତାପରେ ଦେଖେଇବି ଆପଣମାନଙ୍କୁ। ତ ଏବେ ରଙ୍ଗ ଦେଉ ଦେଉ ଦ୍ୱିପହର ଟାଇମ୍ ତ ହେଇଯାଇଛି। ବେଶ ଫୁଲ୍ କାମ ହେଇନି, ମାନେ ଆହୁରି ଏତିକି କାମ ବାକି ଅଛି। ଏତିକି କାମ ବାକି ଅଛି। ଦେଖନ୍ତୁ ବାକି ଅଛି ଆହୁରି, ପୁରା ଫାଇନାଲ୍ କାମ ସରିନି। ଏବେ ଗାଧେଇବା, ଗାଧେଇକି ଖାଇବା। ମାଛ ମାଉସୀ ଜଣେ ମାଛ ନେଇକି ଆସୁଛନ୍ତି, ମାଛ ଆଣିତେ ଯିବା। ତ ମାଛ ଆଣିକି ତାପରେ ବାକି କାମଟାକୁ ସାରିବା। ତ ଏବେ ମାଉସୀ ଫୋନ୍ କରିଥିଲେ କି ମାଛ ନେଇକି ପହଞ୍ଚି ଯାଇଛନ୍ତି, ମୋତେ ଯିବାକୁ ପଡ଼ିବ। ମୋତେ ଗାଧୋଇବା ପାଇଁ ବି ସମୟ ଦେଇନାହାନ୍ତି।
ମୁଁ ଏବେ ଯିବି ମାଛ ଆଣିତେ, ମାଛ ଆଣି ସାରିକି ତାପରେ ଗାଧେଇବି, ଗାଧେଇ ସାରିଲା ପରେ ଖାଇବି, ଖାଇ ସାରିଲା ପରେ ଆଉ ଅନ୍ୟାନ୍ୟ କାମ ଯାହା ଅଛି କରାହେବ ଆଉ କ'ଣ। ତ ଏବେ ଯାଏ ମାଛଟା ନେଇକି ଆସେ। ଦେଖନ୍ତୁ ମୁଁ ବ୍ୟାଗ୍ ନେଇଛି, ଏବେ ଯିବି ବାଇକ୍ ପାଖକୁ, ବାଇକ୍ ଧରିବି, ଯିବି ମାଛ ଆଣିତେ। ହଁ ଏଠି ବାଇକ୍ ଛିଡ଼ା ହେଇଛି, ଏଠି ବାଇକ୍ ଛିଡ଼ା ହେଇଛି, ବାଇକ୍ ଧରିବି ଯିବି। ମୁଁ ଆସିକି ପହଞ୍ଚିଯାଇଛି, କିନ୍ତୁ ମାଉସୀଆରୀ ଆସିନାହାନ୍ତି। ସେମାନେ ବଲାମଗଡ଼ିରୁ ଆସୁଛନ୍ତି, ସେମାନେ କାମକୁ ଯାଇଥିଲେ, ଆସୁଛନ୍ତି ମାଛ ନେଇକି ଆସୁଛନ୍ତି। ଦେଖିବା କି ମାଛ ନେଇକି ଆସୁଛି। ମାଉସୀ ଆସିକି ପହଞ୍ଚିଯାଇଛନ୍ତି, ଦେଖିବା କ'ଣ ମାଛ ନେଇକି ଆସିଛନ୍ତି। ଏଇ ଆସିକି ଏଇ ଅଟୋରେ ଆସିଥିଲେ ହେ ମାଇଁ, ମାଉସୀ, ମାଇଁ କି ମାଛ ନେଇକି ଆସନ୍ତି ଦେଖିଆ କାଇଁ এইগুলা রূপাবাটিয়া তো সাপা মাছ নাকি সাপা জলগড়া এখানে জল হচ্ছে কামରୁ ସବୁ ଆଇଲା କାଦୁଆ ହେଇଥିବ ସବୁ କାମକୁ ଯାଇଥିଲେ, କାମରୁ ଫେରିଛନ୍ତି, ମାଛ ନେଇକି ଆସିଛନ୍ତି। ଏଇଟା ଜଳ ନାହିଁ, ଆରେ କି ମାଛ ଅଛି? ସାପା ମାଛ ଆଉ କ'ଣ ଉଳିଆରି। ତ ଏବେ ମାଛ ନେଇଛି, ଏଥର ଯିବି ଘରକୁ। ମୁଁ ମାଛ ନେଇକି ଘରକୁ ପହଞ୍ଚିଯାଇଛି, ମାଛ ଦେଇଛି। ଏଥର ମୁଁ ଯିବି ଗାଧୋଇବା ପାଇଁ। ମାଛଟା ପ୍ରାୟ ଏବେ ହେବନି, କାହିଁକିନା ଦ୍ୱିପହର ପାଇଁ ତ ମୁଁ ମାଛ ଧରିକି ଦେଇଥିଲି, ରୋଷେଇ ହେଇସାରିଛି। ଏଇଟା ପ୍ରାୟ ରାତିକୁ ହେବ। ତ ଠିକ୍ ଅଛି, ମୁଁ ଯାଏ ଗାଧୁଆ ଦେଇ କରେ, ତାପରେ ଆସିକି ଖାଇବା। ଭୋକ ବି ଲାଗିଲାଣି, ବହୁତ ଟାଇମ୍ ହେଇଗଲାଣି। ତ ମୋର ଏବେ ଗାଧୁଆ ସରିଯାଇଛି, ମୁଁ ଏଥର ଖାଇତେ ଦେବି, ଖାଇବି। ସମସ୍ତଙ୍କର ବୋଧେ ଖିଆ ସରିଗଲାଣି, ସମସ୍ତଙ୍କର ଖିଆ ସରିଯାଇଛି, ମୁଁ ବି ଖାଇଦେବି। ତ ଠିକ୍ ଅଛି, ଖାଇସାରିଲା ପରେ ବାକି କାମଟା ସାରିବା। ତ ଏବେ ଖାଇବା ସରିଯାଇଛି, ଆଉ ବାକି କାମଟାକୁ ସାରିଦେବା। फाइनाली मोर आजिका रंग दिया कम सरी आहरी रही बाकी रही रंग देवाई सेटा आज हो पारे आउ दिने देदेबा। तो मुझे देखेबी केमती आपण मैंने भी कमेंट रे जनइबे। आती कहबी जो मैंने मो चैनल रे नुआ अच्छा प्लीज सब्सक्राइब करेंगे। देखो देखु केमिति कहतु आहरी रही देखे ये देखु ये गोटे कबाट ये कबाट रे दिया रंग आउ देखी पारे ये कबाटा भी कलर कराई यहाँ प्राइमर कलर दिखाई आउ ये बाउंड्रीटा दिखाई ग्रीन कलर रो टाइम हैलानी ये ग्रिलटा हलदिया कलर प्राइमर कलर दिखाई तो आहरी रही जाइए कलर दवापाई कलर तो दवापाई टाइम हैलानी से कलर दिखाई। तो आज वीडियो ये समाप्त करुच्ची पुणी देखा हम नेक्स्ट वीडियो रे। तो तेणु ये कहबी जे जो मैंने मो चैनल रे नुआ अच्छा कहबी मो चैनलटा को सब्सक्राइब करंतु। तो ठीक अच्छे ये समाप्त करुच्ची रखुची खुशी रे रुहंतु। ठीक अच्छे रखुची बाय।